चली जाने सही प्रथम टिके मंदिर दर्शन करने को पड़े बाबूला सुना सुना सुगारी जाना हरि वसारा हरि वसारा गुरु शिक्षा रही गो वसाना धरा सुंदर है संगत ए मंदिर टिके गढ़ी सही ये गढ़ी के बोला ये ताकू पुणी गढ़ी तो बना से Sorry.
ତମେ ସବୁ କିଏ କିଲ ତମେ ସବୁ କିଏ ତମେ ସବୁ କିଏ କିଲ ତମେ ସବୁ କିଏ କିଲ ତମେ ସବୁ କିଏ କିଲ ତମେ ସବୁ କିଏ କିଲ ଆମେ ରୁଟି ଛାପି ଲଳିତା ଲବଙ୍ଗ ଲେପ୍ତା ମଜାଇଲେ ଦବ ମା କହିତା ଆଲୋ ସବୁ କୁଆଡେ ଆଇଛ କିଲୋ ଠିକି ଏ ମାଳି ହର ପୁଅ ହଁ ଆମେ ଗପ ପ୍ରେମୀ ଗପ ବହି ମାନେ ଆସିଅଛୁ ତମେ ଯୋଉଠୁ ଆସମ ଆମର କଣ ଗଲା ଆସଳ ଆମ ମନ୍ଦିର ତମେ ଏଟା କଣ ଫୁଟିବଲ କିଏ ଭାବିଲ ଆମେ ଟିକେ ଦର୍ଶନ କରିବାକୁ ଆସିଛୁ ଟିକେ ପୂଜା ଆର୍ଘ୍ୟ ଆସଳ କରିବାକୁ ଦର୍ଶନ ତ କରିବ ଆସଳ ଫୁଲ ତୋଳିକି ଫୁଟିବଲ ଖେଳିଛ ସଳ ଚେର ମୂଳ ସବୁ ଉପାଡ଼ି ଦେଇଛ କିଲୋ ଭଲ ଭଲ ଫୁଲ ଫୁଟିଥିଲା ତ ସେଇଥିପାଇଁ ଟିକେ ତୋଳି ଦେଇଛୁ କମ ହଁ ତୋଳି ଦେଇଛ ଫୁଲ ଏଇଠି ଆମର ଗୋଟେ ଭାଇଟା ଥିଲା କି ଆମେ ଫୁଲ ତୋଳିବାକୁ କହିଥିଲୁ ଫୁଲ ତଳ ବାଜି ଏମିତି କଣ ଗଛ କରୁଛ ହାତ ପାଉନଥିଲା ବୋଲି ତ ଆମେ ପିଟି ଦେଇଥିଲୁ ହାତ ପାଉନଥିଲା ହାତ ପାଉନଥିଲା ନାଇଁ କହିଲେ ତମ ନାଚିକି ପକେଇ ଟେକିକିରି ତୋଳିଥାନ୍ତ ତୋଳି ତ ସାଇଡୁନି ଆଉ କଣ କରିବୁ ତମର ଏତେ ସାହାଯ୍ୟ ଶଳା ମୋ ବୁଢୀ କେତେ ପାଣି ପୁଣା ଦେଇକିରି ଗଛକୁ ବଢେଇଛି ତମେ ଶଳା ଆସିକି ଖାଲି ତୋଳି ପକଉଛ ଗଣା ବୁଲଉଛ ଆରେ ଅଜା ଆରେ ଶଳ ତାଙ୍କ ଭିତରେ ଗୋଟେ ମହୁ ଭିଣା ହେଇଥିଲେ ଶଳା ପ୍ରଜାପତି ଖାଲି କଣ ସାଲୁ ସାଲୁ ହଉଛନ୍ତି ତା ଦେହରେ କୁଆଡେ ଆଇଛ ଓ ମାରିଆର ପୁଅ ଆମେ ପୁରା ମଥୁରା ହାଟରୁ ଦହି ପିକି ନେବୁ ବେଳା ଉଚ୍ଚ ଟିକେ ଶୀଘ୍ର ଦର୍ଶନ କରେଇ ଦିଅ ଦର୍ଶନ କରିବେ ହଁ ଦର୍ଶନ କରିବେ ହଉ ସବୁ ଗାଧାଗୁଧି କରୁଛ ତ ହଁ ସବୁ ସବୁ କରିଛ ହଉ ସବୁ ଲାଇନରେ ବସ ପିଲାଙ୍କୁ ମୁହଁ କର